ଆରମ୍ଭ ହେଲା ଐତିହାସିକ ନାରାୟଣ ଗୋସାଇଙ୍କ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ସିଂହାପୁର ଗ୍ରାମର ବହୁ ପୁରାତନ ସିଂହାପୁର ଯାତ୍ରା କେଉଁ ଆବାହମାନ କାଳରୁ ବହୁ କିମ୍ବଦନ୍ତୀ ବହନ କରିଆସୁଛି। ଶ୍ରୀମନ୍ନାରାୟଣ ଗୋସାଇ ମହାବିଷ୍ଣୁ ପଣା ସଂକ୍ରାନ୍ତିରେ ଜଳସେଇ ମଧୁ ତୀର୍ଥ ପୁଷ୍କରିଣୀରୁ ଜଳ ଆବିର୍ଭାବ ହୋଇ ପରମ୍ପରା ଅନୁଯାୟୀ ମନ୍ଦିରକୁ ବିଜେ ହୁଅନ୍ତି। ଏହା ଏକ ଗଣପର୍ବ। ଏହି ଅବସରରେ ହଜାର ହଜାର ଭକ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ନାରାୟଣ ଗୋସାଇଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହା ତିନି ଦିନ ଧରି ଅନୁଷ୍ଠିତ ହୋଇଥାଏ। ବିଶ୍ୱରଥ ସିଙ୍ଗାପୁର ଯାତ୍ରା କମିଟିର ଏବଂ ଶ୍ରୀମନ୍ନାରାୟଣ ଗୋସାଇ ଟେମ୍ପଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟ ସିଙ୍ଗାପୁର ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି। ସେ ଆପଣ ଏ ବର୍ଷ ନୂତନ ମନ୍ଦିର କରିଛନ୍ତି, ଠାକୁର ଉଠିବାରେ କିଛି ବିଳମ୍ବ ହେଲା କି? ଠାକୁର ଉଠିବାରେ ବିଳମ୍ବ ନାହିଁ। ଠାକୁର ଆମେ 7:40 ଉଠିବା କରନ୍ତି। ଠାକୁର ଉଠିବାର ପ୍ରକ୍ରିୟା ଆମେ 7:25 ମିନିଟ୍ରୁ ଆରମ୍ଭ କରୁଛୁ। ଭଲ ସମୟ ଯେଉଁ 7:25 ଆରମ୍ଭ କରୁଛୁ ଠାକୁର ଉଠିବାର ପ୍ରକ୍ରିୟା। ଠିକ୍ ସମୟରେ ଠାକୁର ଉଠୁଛୁ, ଠିକ୍ ସମୟରେ ଡେଭଲପ୍ ବି ଯାଇଛନ୍ତି ଆଉ ଦର୍ଶନ ମଧ୍ୟ ଠିକ୍ ହୋଇଛି। ବାହାରେ ବହୁତ ଦର୍ଶନ ହୋହାଲ୍ଲା କରୁଥିଲେ, ଶ୍ରଦ୍ଧାଳୁ ହୋହାଲ୍ଲା କରୁଥିଲେ, ମନ୍ଦିର ଖୋଲିବା ଲେଟ୍ ହେଉଛି, ଏ ବିଷୟରେ କ'ଣ ଠାକୁର? ଏହା ଏକ ନୂତନ ମନ୍ଦିର। ଠାକୁର ପାଖାପାଖି 1100 ବର୍ଷର ପୁରୁଣା। ଠାକୁରଙ୍କର ମୂର୍ତ୍ତି 87 ସେଣ୍ଟିମିଟର ମୂର୍ତ୍ତି ଏବଂ ଠାକୁରଙ୍କ ପଦ୍ମପୃଷ୍ଠର ତଳେ ଛୋଟ ପଥର ଖଣ୍ଡେ ଅଛି। ଯେଉଁ ପଥର ଖଣ୍ଡକ ଆଉ ଗୋଟେ ପଥର ଖୋଲ ଭିତରେ ବସିଯିବା ଦରକାର 100%। ନୂତନ ମନ୍ଦିରରେ, ଗୋଟେ ନୂଆ ମନ୍ଦିରରେ ସେତିକି ଜାଗା ମାପିକିରି ପଥରରେ କାଟିକିରି ରଖିବା ପାଇଁ ହେଲେ ଠାକୁରଙ୍କର ତଳଟା ପଦ୍ମପୃଷ୍ଠର ସେ ଜାଗାଟା ମପା ହେବା ଦରକାର। ଠାକୁରଙ୍କୁ ଛୁଇଁବାର ବର୍ଷ ସାରା ନିୟମ ନାହିଁ। ଠାକୁର ଉଠିକି ଆସିଲେ ଠାକୁରଙ୍କୁ ଆଣିକି ରଖିଲୁ ସେଠି, ସମସ୍ତଙ୍କୁ ଦର୍ଶନ କରାଇଲୁ, 32 ମିନିଟ୍ ପାଇଁ ଦର୍ଶନ କରାଇଲୁ। ତାପରେ ଆମେ ମେନ୍ କବାଟ ଯେଉଁ ଅଛି କବାଟ ପକାଇଲୁ ଏବଂ ପଥରର ସେହି ଅଂଶକୁ ଏଇ ହିସାବରେ କାଟିକିରି 28 ମିନିଟ୍ ପାଇଁ ବନ୍ଦ କରିଥିଲୁ। 28 ମିନିଟ୍ ପାଇଁ ତାକୁ ଆମେ ତା ଭିତରେ ପୁରା ସେଟ୍ କଲୁ। ଏବେ ଯେଉଁ ପର୍ଯ୍ୟନ୍ତ ମନ୍ଦିର ଅଛି ଠାକୁର ଆସିବେ 30 ସେକେଣ୍ଡରେ ବସିବେ। ଆଗରୁ ଠାକୁରଙ୍କୁ ବସେଇବା ପାଇଁ ଆମକୁ ଲାଗୁଥିଲା 25-20 ମିନିଟ୍ ଲାଗୁଥିଲା ବସେଇବା ପାଇଁ, କାରଣ ପଥରରେ ଥିଏ ପଥର ଉପରେ ଗୋଟେ ପଥର ଥୋଇଲେ ଆପଣଙ୍କ ବହୁତ ପାଖରୁ ଦେଖିବା ହୁଏତ ଆପଣଙ୍କ ପାଇଁ ବିରଳ ହେବ। ସେ ପଥର ଏପଥର ବାଜିକି ଖଣ୍ଡେ ଖଣ୍ଡେ ଛାଡ଼ିଲା, ଆଙ୍ଗୁଠି ସବୁ ଯଦି ବଡ଼ ଆଙ୍ଗୁଠି ଥିଲା ତା'ର ଅବକ୍ଷୟ ହେଲାଣି, କାରଣ ବର୍ଷ ସାରା ପାଣି ଠାକୁର କରୁଛନ୍ତି। ସୁନାକୁ ଛାଡ଼ିକିରି ପ୍ରତ୍ୟେକ ଧାତୁ, ପ୍ରତ୍ୟେକ ପଥର, ଯାହା ଯାହା ପ୍ରାକୃତିକ ଜିନିଷ ଅଛି ସବୁଥିରେ ଭଏଡ୍ସ ଅଛି, କଣା ଅଛି। ସେ କଣାଟା ଆଖିରେ ଦିଶିପାରେ ନ ଦିଶିପାରେ, କିନ୍ତୁ କଣା ଅଛି। ଏ ପଥର ଭିତରକୁ ପାଣି ଯାଉଛୁ ଯାଇ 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 ଏତେ ବର୍ଷ, ଯେଉଁ 1100 ବର୍ଷ ହେଲା କି 600 ବର୍ଷ ହେଲା, 300 ବର୍ଷ ହେଲା ପାଣିରେ ପଡ଼ିଛନ୍ତି, ଆସ୍ତେ ଆସ୍ତେ ମୂର୍ତ୍ତିର ଅବସ୍ଥା। ସେ ଯେଉଁ ପୂଜା କେତେ ଦିନ ଧରି ଚାଲିବ ଆର ବିଶେଷ ନାମ କ'ଣ ଅଛି? ପୂଜା ନାରାୟଣ ପଣା ସଂକ୍ରାନ୍ତି ଦିନ ଉଠନ୍ତି, 13 ତାରିଖ ବର୍ଷ ପଣା ସଂକ୍ରାନ୍ତି ଠାକୁର ଉଠିକି ଆସୁଛନ୍ତି, ରତ୍ନ ସିଂହାସନ ବିଜେ କରିଛନ୍ତି, ନୂଆ ସିଂହାସନ, ନୂଆ ମନ୍ଦିର। ଏ ପୂଜା 3 ଦିନ ପାଇଁ ଚାଲିବ। ଏ 3 ଦିନ ଭିତରେ ଆମେ 11 ବେଶ କରୁ ଏବଂ ଯାହା ଯାହା ଦରକାର ହେବ ଆମକୁ ପୂଜା ପାଇଁ, ଯାହା ଆଗରୁ ପୂଜା ଚାଲୁଥିଲା ସେ ପୂଜା ମଧ୍ୟ ଆମେ କରିବୁ। ଯଜ୍ଞ ହେବ ଏବଂ ଯଜ୍ଞରେ ଆମକୁ 108 ଆଉ ଦିଆଯିବ, ନାରାୟଣ ପାଇଁ 1000 ଦିଆଯିବ। ଯଜ୍ଞ ହୁଏ, ଯଜ୍ଞରେ କିଛି ବ୍ରତ ପ୍ରଣୟନ କରାଯାଏ, ସେ ବିଧି ଏଥରକ ଅଛି ନା ନାହିଁ? ବ୍ରତ ପ୍ରଣୟନ ବ୍ରାହ୍ମଣ ପିଲାଙ୍କର, ବୈଷ୍ଣବ ପିଲାମାନଙ୍କର କରାଯାଏ, ଏଇଟା ପ୍ରତିବର୍ଷ ଚାଲେ। ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ପିଲା ଆସିଲେ ବ୍ରତଘର ପାଇଁ। ଏବେ ବ୍ରତଘର ସମୟ 11:40 ଆରମ୍ଭ ହେବ, 11:40 ବ୍ରତଘର ଆରମ୍ଭ ହୋଇକି ଦିନ ସନ୍ଧ୍ୟା 5 ବେଳକୁ 6 ଚାଲିବ। ସିଙ୍ଗାପୁର ଯାତ୍ରା କମିଟି ଏବଂ ଟ୍ରଷ୍ଟ ଯେତେ ଜଣ ପିଲା ବ୍ରତଘର ପାଇଁ, ଆମେ ତ ମାନେ 100 ପିଲା ଆସିଲେ ବ୍ରତଘର କରିବାକୁ ରାଜି ଅଛୁ, ସେମାନଙ୍କ ପାଇଁ ସମସ୍ତ ଜିନିଷ ଆମେ ଯୋଗାଇ ଦେଇଥାଉ, ଛତା ଜୋତାଠୁ ଆରମ୍ଭ କରି ଗାମୁଛା ଢାଳ ଯାହା ଯାହା ଦରକାର ସମସ୍ତ ଜିନିଷ ଦିଆଯାଏ। ଯେ ଏ ବର୍ଷ ଗୋଟେ ନୂତନ ଜିନିଷ ଆମେ ଦେଖିବାକୁ ପାଇଲୁ, ନୂଆ ମନ୍ଦିରରେ ଠାକୁର ଅବସ୍ଥାନ କଲେ, ଏ ବିଷୟରେ କ'ଣ ଯାଏ? ଆପଣମାନେ ସାମ୍ବାଦିକ ପଚାରୁଛନ୍ତି, ଲୋକମାନେ ବି ଜାଣିବା କଥା। ଆକ୍ଚୁଆଲି ମୁଁ
ଠାକୁର ଉଠିବା ମୁଁ 51 ବର୍ଷ ହେଲା ମୁଁ 8 ବର୍ଷ ବୟସ ଉଠିଛି ମୋତେ 69 ବର୍ଷ ଏବେ ହେଇଗଲା ଠାକୁର ଉଠିବା ବେଳେ ବାପାଙ୍କୁ ଥରେ ଜ୍ୱର ହେଲା ପ୍ରାୟ 30-32 ବର୍ଷ ତଳେ ବାପାଙ୍କୁ ଜ୍ୱର ହେଲା ଏଇଟା 24 ପାଖାପାଖି 36 ବର୍ଷ ତଳେ ବାପାଙ୍କୁ ଥରେ ଜ୍ୱର ହେଲା ବାପାଙ୍କ ସାର୍ ମୁଁ ଯାଇଥିଲି ବାପା କହିଲେ ତୁ ଏଇ ଠାକୁର ଉଠାଇପାରିବୁ କହିଲେ ହଁ ଉଠାଇପାରିବି କାହିଁ ଉଠାଇପାରିବି ବାପା କହିଲେ ପ୍ରତ୍ୟେକ ବର୍ଷ ତୁ ଯେତେବେଳେ ଯିବୁ ଠାକୁର ଉଠିବା ପାଇଁ ଏକୁଟିଆ ଯିବୁ ପ୍ରଥମ ଯିବୁ ପାଦକୁ ଛୁଇଁବ ଛୁଇଁଲା ପରେ ତୁମକୁ ଯେକୌଣସି ଜିନିଷ ଦିଶିବ ହୁଏତ ମୁଁ ଆପଣଙ୍କୁ ଏହା କହିପାରେ ପ୍ରଥମ ବର୍ଷ ମୋତେ ପାଦକୁ ଛୁଇଁଲି ମୋତେ ଦିଶିଲା ସମ୍ପୂର୍ଣ୍ଣ ଆକାଶ ଖୋଲା ଗୋଟିଏ ଚଢ଼େଇ ବୁଲୁଛି କିଛି ନିୟମ ଅନୁସାରେ ପରିବାରର ଯାହାକୁ ଦିଆଯିବ ଏ କାମ କରିବା ପାଇଁ ମୋ ବଡ଼ ଭାଇ ବଦ୍ରାଚାର୍ଯ୍ୟ ଆକ୍ଚୁଆଲି ପୂଜା ଫୁଜା ସେ କରନ୍ତି କାରଣ ମୋ ପୂଜା ଫୁଜା ବାପାଙ୍କୁ ପଚାରିଲେ ବାପା ୟାର ଅର୍ଥ କ'ଣ ସେ ଜଣେ ବିଜ୍ଞ ପଣ୍ଡିତ ଏ ଅଞ୍ଚଳରେ ବହୁତ ବଡ଼ ପଣ୍ଡିତ ସେ କହିଲେ ଯେ ଆକାଶ ପୁରା ଫାଙ୍କା ପଡ଼ିଛି ତୁ ଯୁଆଡ଼େ ଉଡ଼ିବାକୁ ତୁ ଚାହୁଁଛୁ ତୋର ସାରା ପୃଥିବୀ ତୋର ଏ ବର୍ଷଟା ତ ତୁ ଯାହା କରିବୁ ତୁ କରିପାରିବୁ ତୋ ଗାଁ ଲୋକ ସମସ୍ତେ ଭଲ ରହିବେ ତୋ ଗାଁ ଲୋକ ସମସ୍ତେ ଭଲ କରିବେ ସମସ୍ତଙ୍କର ଭଲ ହେବ ଜନମାନଙ୍କର ଭଲ ହେବ ଯେ ବର୍ଷ କୋଭିଡ଼ ପଡ଼ିଲା ସେ ବର୍ଷ ମୁଁ ଦେଖୁଛି ଯେ କେବଳ ନିଆଁ ଜଳୁଛି କେବଳ ଶବ ପୋଡ଼ା ହେଉଛି ପୁରୀ ସ୍ୱର୍ଗଦ୍ୱାର ହେଇପାରେ କେଉଁଠି ବି ଗତ ବର୍ଷ ମୁଁ ଦେଖିଲି ଜଗନ୍ନାଥଙ୍କ ମନ୍ଦିରଟାକୁ ପୁରା ଦେଖୁଛି ମୁଁ ଆଉ ଦେଖୁଛି ଗୋଟେ ଧଳା ମନ୍ଦିର ତାପଟେ ଦୁଇଟା ଛୋଟ ଛୋଟ ମନ୍ଦିର ହେଇଛି ଗତ ବର୍ଷ ଯାତ୍ରାରୁ ଏ ଇଣ୍ଡିକେସନ୍ ପାଇଲା ପରେ ଯେ ମନ୍ଦିର ଗୋଟେ ଠାକୁର ପାଇଁ ଦରକାର ଗତ ବର୍ଷଠୁ ଏ ବର୍ଷ ବର୍ଷେ ଭିତରେ ଏ ମନ୍ଦିର ତିଆରି ହେଇଛି ଏ ମନ୍ଦିର ଗତ ବର୍ଷ ତା ପୂର୍ବ ବର୍ଷ ତିଆରି ହେଇନି ବର୍ଷେ ଭିତରେ ମନ୍ଦିର ତିଆରି ହେଇଛି ନିଆରା ମନ୍ଦିର 20,000 ସ୍କୋୟାର ଫିଟ୍ କ୍ୟାମ୍ପସ୍ ଭିତରେ ମନ୍ଦିର କରୁଛୁ 81 ଫୁଟ୍ର ମନ୍ଦିର କରୁଛୁ 44 ଫୁଟ୍ର ଦୁଇପଟ ଲକ୍ଷ୍ମୀ ମନ୍ଦିର କରୁଛୁ ଯେଉଁମାନେ କାମ କରୁଛନ୍ତି ପାଖାପାଖି 146 ଜଣ ଲୋକ ଏଠି କାମ କରୁଛନ୍ତି ଆପଣ ଶୁଣିକି ଆଶ୍ଚର୍ଯ୍ୟ ଭକ୍ତାଭୀଷ୍ଟ ଫଳ ପ୍ରଦାସ ମନସା ସଂସାର ବନ୍ଧନ ଛିଦମ୍ ମାୟାତୀତ ଗୁଣ ପ୍ରଜାଚନ ବ୍ରହ୍ମାନିଭି ବନ୍ଦିତମ୍ ଯଜ୍ଞାସ କଳିତା ପଦାବ୍ଜଦଳନେ ଯାସାବନେ ସଂସ୍ଥିତାମ୍ ଧ୍ୟାୟତଂ ଭବତାରକଂ ହରିହର ଶ୍ରୀଯଜ୍ଞ ନାରାୟଣ ମହାପ୍ରଭୁ ନାରାୟଣ ଜଳସାଇ ନାରାୟଣ ଶାସ୍ତ୍ର କହେ ଭଗବାନ ମହାବିଷ୍ଣୁଙ୍କର ସ୍ୱରୂପ ହେଉଛନ୍ତି ଶ୍ରୀମନ ନାରାୟଣ ଏହି ସ୍ଥାନ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ଯେଉଁ ସ୍ଥାନରେ ବର୍ଷକ ମଧ୍ୟରେ ମାତ୍ର 3 ଦିନ ଧରି ମହାପ୍ରଭୁ ସିଂହାସନରେ ବିଜେ କରିଥାନ୍ତି ଆଉ ଅବଶିଷ୍ଟ ଦିନ ମହାପ୍ରଭୁ ଜଳାର୍ଣ୍ଣବ ହୋଇଥାନ୍ତି ଆଜି ଏହି ମହାବିଷୁବ ପଣା ସଂକ୍ରାନ୍ତି ଯେଉଁ ପଣା ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟ ନାରାୟଣ ଆଦିତ୍ୟ ନାରାୟଣ ମେଷ ରାଶିକୁ ଅବସ୍ଥାନ କରିଥାନ୍ତି ମେଷ ମାସ ଅଦ୍ୟ ଉତ୍କଳର ଯାହାକୁ ନୂତନ ବର୍ଷ ଭାବେ ପରିଗଣିତ କରାଯାଇଥାଏ ସେହି ପଣା ସଂକ୍ରାନ୍ତି ମହାବିଷୁବ ପଣା ସଂକ୍ରାନ୍ତିରେ ମହାପ୍ରଭୁ ବର୍ତ୍ତମାନ ଦିବ୍ୟ ସିଂହାସନରେ ବିଜେ କରିଛନ୍ତି ସ୍ନାନ ମାର୍ଜନା କର୍ମ ସରିଯାଇଛି ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ପୂଜକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ମୈଲମ ଅବକାଶ ଆରତ୍ରିକ ଷୋଡ଼ଶୋପଚାର ପୂଜାର୍ଚ୍ଚନା ବଲ୍ଲଭୋଗ ନାନା ବେଦୋକ୍ତ ଶାସ୍ତ୍ରୀୟ ମତ ଅନୁସାରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯିବ ତତ୍ପରେ ପୂର୍ବ ପାର୍ଶ୍ୱର ଯଜ୍ଞ ବିଧିରେ ଚଳନ୍ତି ପ୍ରତିମା ଆସି ବର୍ତ୍ତମାନ ବିଜେ କରିଛନ୍ତି ଅଷ୍ଟାକ୍ଷର ନାରାୟଣ ମନ୍ତ୍ରରେ ଓଁ ନମୋ ନାରାୟଣାୟ ନମଃ ମନ୍ତ୍ର ସହିତ ସହସ୍ର ନାମରେ ମହାପ୍ରଭୁଙ୍କୁ ଆହୁତି ପ୍ରଦାନ କରାଯିବ ସନ୍ଧ୍ୟା ସମୟରେ ଆରତ୍ରିକ ପୁଷ୍ପାଞ୍ଜଳି ମୋ ସହିତ ଅଛନ୍ତି ପଣ୍ଡିତ ପ୍ରଶାନ୍ତ କୁମାର ହୋତା ଏବଂ ବିଭିନ୍ନ ପ୍ରକାର ଅଞ୍ଚଳର ସ୍ଥାନୀୟ ପଣ୍ଡିତମାନେ ମଧ୍ୟ ଏଠି ଅବସ୍ଥାନ କରିଛନ୍ତି ଶାସ୍ତ୍ରୀୟ ମତ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ଜୟ ପ୍ରଭୁ ନାରାୟଣ ଯାଜପୁର ମିରକୁଣ୍ଟିଆଙ୍କ ରିପୋର୍ଟ ସଂଘର୍ଷ ଟିଭି।